ମାନେ welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବହୁତ ଦିନ ହେବ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି ବୋଲି ଭାବିଥିଲି ବା କରିପାରିନି କିଛି ବି ଅସୁବିଧା କାରଣରୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୋ ପାଖରେ ଏବେ କ'ଣ କ'ଣ ଗୋଲ୍ଡ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ବହୁତ ଦିନ ହେବ ଭାବୁଥିଲି କରିବି କରିବି ବୋଲି, କିନ୍ତୁ କରିନି। ଯେହେତୁ ଆଜି ସେ ସମୟ ଆସିଯାଇଛି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ ଦେଖିବା ଗୋଟି ଗୋଟି କରିକି ଆଉ କ'ଣ କ'ଣ ମୋ ପାଖରେ ସବୁ ଗୋଲ୍ଡ ଅଛି। ବାକି ଆଉ ବି କିଛି ଜିନିଷ ମୁଁ ଯାହା ୟୁଜ୍ କରିଛି, ଆଉ ବାକି ଆଉ କିଛି ଜିନିଷ ରାଉରକେଲାରେ ରହିଯାଇଛି। ବର୍ତ୍ତମାନ ଯାହା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ଗୋଟି ଗୋଟି କରିକି। ଦେଖିବା ଏବେ ଗୋଟି ଗୋଟି କରି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମେ ଚାଲନ୍ତୁ ଦେଖିବା ହାରଠୁ। ଦେଖନ୍ତୁ, ଏଇଟା ଗୋଟେ ରାଣୀ ହାର, ଯୋଉଟାକି ମୁଁ ଘରୁ ନେଇଥିଲି ବାହାଘର ଟାଇମରେ। ଏଇଠି ତାର ପୁରା ଡିଜାଇନ ସେଟ୍, ତା କାନର ବି ଏଇଟା ତା ସେଟ୍ ଅଛି, ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ଡିଜାଇନ ଅଛି। ସେତେବେଳର 5 ବର୍ଷ ତଳର ଏଇଟା ହଉଛି ରାଣୀ ହାର। ଆପଣମାନେ କାନର ସେଟ୍ ବି ଦେଖିପାରୁଥିବେ। ଦେଖନ୍ତୁ, ପାଖରୁ ପୁରା ଡିଜାଇନଟା ପୁରା ମସ୍ତ ହେଇଛି। ଆଉ ଗୋଟେ ବି ହାର ଅଛି, ଦେଖନ୍ତୁ। ଏଇଟା ତାଙ୍କ ଘରେ କରିଥିଲେ। ଏଇଟା ତାଙ୍କ ଘରେ କରିଥିଲେ, ଭାଇଙ୍କ ଘର। ଏଇଟା ତାଙ୍କ କରିଥିଲେ ମୋ ପାଇଁ। ଏଇଟା ଗୋଟେ। ତାପରେ ଆମର ଦିଆ ହେଇଥିଲା ତାଙ୍କୁ ନିର୍ବନ୍ଧକୁ ଗୋଟେ ମୁଦି। ବାକି ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଯୋଉ ବାଟବରଣୀ ହୁଏ, ସେଇ ଟାଇମର ଗୋଟେ ମୁଦି ଦିଆ ହେଇଥିଲା ତାଙ୍କୁ। ସେ ଏଇଟା ଡେଲି ୟୁଜ୍ କରନ୍ତିନି, ସେ ମୁଦିଟାକୁ ସେ ଡେଲି ୟୁଜ୍ କରନ୍ତି, ଯୋଉଟାକି ସେ ପିନ୍ଧିଛନ୍ତି। ତାପରେ ଏଇଟା ଦେଖିପାରୁଥିବେ ଗୋଟେ ବ୍ରେସଲେଟ୍। ଏଇଟା ଗୋଟେ ବ୍ରେସଲେଟ୍ ଦେଖିପାରୁଥିବେ। ଏଇଟା ମୋ ଭଉଣୀ ଦେଇଥିଲେ, ବନ୍ଦେଇଥିଲେ ବେଦିରେ। ଦେଖେଇ ଦଉଛି ଆପଣମାନଙ୍କୁ। ତାପରେ ଏଇଟା ହେଉଛି ଚେନ୍ ତାଙ୍କର। ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଚେନ୍। ଏଇ ଡିଜାଇନଟା ବି ବହୁତ ହି ବଢ଼ିଆ ହେଇଛି। ତାପରେ ଇଏ ସବୁ ଗଲା ତାଙ୍କର ଜିନିଷ। ତାପରେ ତାଙ୍କ ପାଖରେ ବି ଗୋଟେ ଅଛି ମୁଦି, ଆଉ ଗୋଟେ ମୁଦି ବି ରହିଯାଇଛି ରାଉରକେଲାରେ। ଏଇଟା ଦେଖିପାରୁଥିବେ ପାଉଁଜି। ଏଇଟା ମୋ ବ୍ରାଇଡାଲ ପାଉଁଜିଟା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଡିଜାଇନ ହେଇଛି। ବାକି ଏଇଟା ପିନ୍ଧି ହୁଏନି, କେବଳ ଫଙ୍କସନରେ ପିନ୍ଧି ହୁଏ, ବାହାଘର ପାର୍ଟି ଫାର୍ଟିରେ। ନହେଲେ ଆଉ ଏକ୍ସଟ୍ରା ଟାଇମରେ ପିନ୍ଧି ବି ହୁଏନି। ତାପରେ ଇଏ ହେଉଛି ମୁଦି। ଏଠି ଗୋଟେ ମୁଁ ପିନ୍ଧିଛି, ଏଇଟା ହେଉଛି ମୋ ନିର୍ବନ୍ଧ ମୁଦି। ଦେଖିପାରୁଥିବେ, ଏଇଟା ଗୋଟେ ନିର୍ବନ୍ଧ ମୁଦି। ଆଉ ବାକି ଏ ଦୁଇଟା ମୁଦି, ଚୁଡ଼ି ବି ଏଇଟା ମୋତେ ମିଳିଥିଲା। ବାକି ବହୁତ ଜିନିଷ ମିଳିଛି, ସେ ରହିଯାଇଛି ବାପା ବୋଉଙ୍କ ପାଖରେ, ଶାଶୁ ଶ୍ୱଶୁରଙ୍କ ପାଖରେ। କିନ୍ତୁ ଯାହା ମୁଁ ୟୁଜ୍ କରୁଛି, ଏଇଟା ବି ମିଳିଥିଲା ମୋତେ। ଏଇଟା ବି ବହୁତ ଦିନ ହେଲାଣି, 5 ବର୍ଷ ହେଲାଣି ମୁଁ ପିନ୍ଧିଲିଣି, କିଛି ବି ନଷ୍ଟ ହେଇନି। ତାପରେ ଏଇଟା ବି ମିଳିଥିଲା। ଇଏ ଗୋଟେ ବାହୁଡ଼ି ଦେଖନ୍ତୁ, ଏଇଟା ଗୋଟେ ଛାଡ଼ି ଯାଇଛି। ବାକି ଇଏ ଗୋଟେ ମୋତେ ମିଳିଥିଲା, ମୋ ସାଙ୍ଗ ଘରେ ଦେଇଥିଲେ। ଏଇଟା ବି ଗୋଟେ ଦେଖିପାରୁଥିବେ, ଇଏ ବି ମୋ ସାଙ୍ଗ ଘରେ ଦେଇଥିଲେ। ଇଏ ବି ଗୋଟେ ବାହୁଟି ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ବି ବାହୁଟି ଅଛି, ମୁଁ ରାଉରକେଲା ପାଖରେ ରଖିଦେଇଛି। ଯେହେତୁ ସେଇଠି ମୁଁ ନେଇଯାଇଥିଲି, ମୁଁ ଆଉ ରଖିବାକୁ ଭୁଲି ଯାଇଛି, ସେଇଠି ମୁଁ ରଖିଦେଇଛି। ତାପରେ ଚାଲନ୍ତୁ ଦେଖିବା ମୋ ପୁଅର। ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଅଫ୍ ଅଲ୍ ରୂପା ଜିନିଷ ଦେଖନ୍ତୁ। ଏଇଟା ଗୋଟେ ବ୍ରେସଲେଟ୍ ଆଉ ଏଇଟା ଗୋଟେ ଚେନ୍, ଆ ସାଙ୍ଗରେ ବି ଲକେଟ୍ ଅଛି, ରହିଯାଇଛି। ଦେଖିପାରୁଥିବେ, ରହିଯାଇଛି ଗୋଟେ ଚେନ୍। ତାପରେ ହେଉଛି ଦେଖନ୍ତୁ ତାର ମୁଦି। ଟିକ୍ ଏକୋଇଶିଆରେ ମିଳିଥିଲା। ଏଇଠି ଏକୋଇଶିଆରେ ମିଳିଥିଲା। ଏଇଟା ବି ମିଳିଥିଲା। ଏଇଟା ବି ଗୋଟେ ମୁଦି, ଏଇଟା ବି ଗୋଟେ ମୁଦି, ଏଇଟା ଗୋଟେ ମୁଦି। ଏଇଟା ହେଉଛି ତାର, ମାନେ ଅଜା ଦେଇଥିଲେ, ଆମ ବାପା ଦେଇଥିଲେ, ଏକୋଇଶିଆକୁ ଦେଇଥିଲେ। ଯେହେତୁ ଜନ୍ମଦିନରେ ଚେନ୍ ଦେଲେ, ଲକେଟ୍ ଦେଲେ, ଏ ଲକେଟ୍ଟା ଦେଇ ଦେଇଥିଲେ ବି ଏକୋଇଶିଆକୁ। ଦେଖିପାରୁଥିବେ, ଏଇଟା ବି ଗୋଟେ ମୁଦି। ଏଇଟା ବି ମିଳିଥିଲା ଆମକୁ। ଦୁଇ ତିନିଟା ଲକେଟ୍ ଅଲରେଡ଼ି ଭାଙ୍ଗିକି ନଷ୍ଟ ହେଇଯାଇଛି ତାର 4 ବର୍ଷ ଭିତରେ। ଏଇଟା ଗୋଟେ ଅଛି, ଏଇଟା ବାପା ଦେଇଥିଲେ, ଏକୋଇଶିଆକୁ ଦେଇଥିଲେ ବାପା। ସେ ଏଇ ମୁଦିକୁ ଆଉ। ଏଇଟାକୁ ଦେଇଥିଲେ ଏକୋଇଶିଆକୁ। ବାକି ରୂପା ଜିନିଷ ବି ଦେଇଥିଲେ ସବୁ, ତ ସେ 4 ବର୍ଷ ଭିତରେ ପିନ୍ଧିକି ନଷ୍ଟଭଷ୍ଟ କରିକି ମୁଁ ଦେଇଦେଇଛି ବି ଇଏ ବଣିଆକୁ ଦେଇଦେଇଛି। ତାପରେ ଚେନ୍ ଅଛି, ଆଉ ଆମ ଶାଶୁ ଏବେ ଦେଇଥିଲେ ଗୋଟେ ଲକେଟେ, ଗୋଟେ କରିକି ବଡ଼ ଲକେଟେ, ସେଇଟା ବି ଅଛି, ବାକି ରାଉରକେଲାରେ ଅଛି। ତାପରେ ଦେଖିପାରୁଥିବେ ରୂପାର ଗୋଟେ ଚେନ୍ ମୋ ପୁଅର, ଏଇଟା ପିନ୍ଧି ପିନ୍ଧି ଇଏ କରିସାରିଲେଣି। ତାପରେ ରହିଯାଇଛି ଯେ ଗୋଟେ ଖଡ଼ୁ ଏକୋଇଶିଆର, ଆଉ ତା ସାଙ୍ଗରେ ଗୋଟେ ଲକେଟ୍ ଦେଖିପାରୁଥିବେ, ହନୁମାନଙ୍କର ଗୋଟେ ଲକେଟ୍ ଅଛି ଦେଖିପାରୁଥିବେ। ଏଇଟା ରହିଯାଇଛି, ଏଇଟା ସେ ୟୁଜ୍ କରିନି। ବାକି କାହାର କ'ଣ ପଡ଼ିଲେ ସେ ଟାଇମ୍ରେ ଦିଆହେଇଯିବ। ଏଇଟା ଅଛି, ମୁଁ ତାକୁ ଦେଇନି ପିନ୍ଧିବାକୁ। ତାପରେ ମୋତେ ଗୋଟେ ଘଣ୍ଟା ବହୁତ ସୁନ୍ଦର ମିଳିଥିଲା। ମୋତେ କିଏ ବନ୍ଦେଇଥିଲେ ବେଦୀରେ ମୁଁ ଜାଣିନି, ବାକି ଘଣ୍ଟାଟା ବହୁତ ହି ସୁନ୍ଦର। 4-5 ବର୍ଷ ହେଲାଣି, ସେ ଘଣ୍ଟା ସେମିତି ହିଁ ଚାଲିଛି ଆଉ ସେମିତି ହିଁ ସୁନ୍ଦର ଅଛି ସୁନାଟା। ଦେଖନ୍ତୁ, ବହୁତ ସୁନ୍ଦର ଘଣ୍ଟା, ମୋତେ ବହୁତ ହି ବଢ଼ିଆ ଲାଗେ ସବୁବେଳେ ପିନ୍ଧିବାକୁ। ତାପରେ ଆପଣମାନେ ଦେଖିପାରୁଥିବେ ମୋର, ଦେଖନ୍ତୁ, ଏଇଟା ବି ଗୋଲ୍ଡ, ଏଇଟା ବି ଗୋଲ୍ଡ, ଏଇଟା ବି ଗୋଲ୍ଡ। ଏଇଟା ମୁଁ ଡେଲି ୟୁଜ୍ କରେ। ଆଉ ଏଇଟା ବି ଗୋଲ୍ଡ। ଏଇଟା ମୁଁ ପଢ଼ିବା ଟାଇମ୍ରୁ ହିଁ, ମୁଁ ବାହାଘରକୁ ଯାହା ଚେଞ୍ଜ କରିଥିଲି 5 ବର୍ଷ ତଳେ, ନହେଲେ ପଢ଼ିବା ଟାଇମ୍ରେ ମୋର ଏଇଭଳି ହିଁ ଡିଜାଇନ୍ ମୁଁ ପିନ୍ଧିବାକୁ ବହୁତ ଭଲ ପାଏ। ଆଉ ବାକି ରୂପା ମୁଦି ତ ଏମିତି ମୁଁ ଛୋଟ ମୋଟ ପିନ୍ଧେ। ତାପରେ ଏଇଟା ମୋତେ ଦେଇଥିଲେ, ଦେଖନ୍ତୁ, ଏଇ ଚେନ୍ଟା ଯେଉଁଟା ମୁଁ ପିନ୍ଧିଛି ଲକେଟ୍ ସହିତ, ଏଇଟା ମୋ ପୁଅର ଲକେଟ୍। ମୁଁ ପକେଇ ଦେଇଛି, ଯେହେତୁ ଛୋଟ ଲକେଟ୍ଟା ଥିଲା, ମୋତେ ବହୁତ ହି ସୁନ୍ଦର ଲାଗେ ପୁଅ ଲକେଟ୍ଟା, ତ ମୁଁ ପକେଇ ଦେଇଛି ଏଇ ଚେନ୍ ସହିତ। ଏଇ ଚେନ୍ଟା ମୋର ଜନ୍ମଦିନ ଥିଲା ଯେତେବେଳେ, ମୁଁ ଆସି ଯାଇଥିଲି ଘରକୁ, ଗଲା ପରେ ସେ ମୋତେ ଏଇଟା ଦେଇଥିଲେ କରିକି, ଚେନ୍ଟା କରିଥିଲେ। ବାକି ମଙ୍ଗଳସୂତ୍ରଟା ବି ମୋତେ ମିଳିଥିଲା, ବାକି ମୁଁ ଡିଜାଇନ୍ ଆଉ କିଛି ପଇସା ପକେଇକି ଏଇଟା ଗୋଟେ କରିଦେଇଛି, ଦେଖିପାରୁଥିବେ। ତା ସାଙ୍ଗରେ ଏଇଟା ବଲ୍ ଅଛି, ଗୋଲ୍ଡର ବି ବଲ୍ ଅଛି, ଚାରିଟା ଚାରିଟା ଅଛି, ଏପଟେ ଦୁଇଟା, ଏପଟେ ଦୁଇଟା। ବାକି ଏଇଟା ମୁଁ କିଛି ପଇସା ପକେଇକି ଗୋଟେ ମଜବୁତର ପୁରା କରିଦେଇଛି, ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଆଉ ଡେଲି ୟୁଜ୍ ପାଉଁଜି, ଗୋଡ଼ ମୁଦି, ଏସବୁ ଜିନିଷ ତ ମୁଁ ପିନ୍ଧେ, କାରଣ ମୋତେ କିଣା ଅପେକ୍ଷା ମୁଁ ଛୋଟ ମୋଟ ପଇସା ପଛେ ରଖିକି ସୁନା କିଣିବି, କିନ୍ତୁ ମୁଁ ସୁନା ରୂପା ହିଁ ପିନ୍ଧିବି। କାରଣ କିଣାରେ ତ ଆଜି କିଣିଲେ କାଲି ହିଁ ନଷ୍ଟ ହେଇଯିବ। ତ ସେସବୁ ଜିନିଷକୁ ମୁଁ କେବେ ବି ପସନ୍ଦ କରେନି। ମୁଁ କିଣା ପିନ୍ଧେ ଅଳ୍ପ ବହୁତ, କିନ୍ତୁ ଅଧିକ ବି ପିନ୍ଧେନି କି ନଷ୍ଟ କରିବାକୁ ମୁଁ କୌଣସି ଜିନିଷ ଚାହେଁନି। ଆଉ ଯେଉଁ ଜିନିଷ କାମରେ ଆସେ, ମୁଁ ସେଇ ଜିନିଷ ହିଁ ୟୁଜ୍ କରିବାକୁ ବହୁତ ପସନ୍ଦ କରେ। ଏସବୁ ଜିନିଷ ବାକି ରହିଯାଇଛି, ମୁଁ ଆପଣମାନଙ୍କୁ କହୁଛି। ରାଉରକେଲାରେ ସିଏ ଗୋଟେ ଗୋଲ୍ଡ ମୁଦି ପିନ୍ଧିଛନ୍ତି, ଆଉ ମୋ ପାଖରେ ଅଛି ମୋ ପୁଅର ଚେନ୍ ଆଉ ବୋଉ ଦେଇଥିବା, ଆମ ଶାଶୁ ଦେଇଥିବା ଗୋଟେ ଲକେଟ୍। ସେ ଲକେଟ୍ ଆଉ ଚେନ୍ ଅଛି ରାଉରକେଲାରେ। ଆଉ ଗୋଟେ ଏଇ ଟାଇପ୍ର ଚୁଡ଼ି ଅଛି ରାଉରକେଲାରେ। ଆଉ ବାକି ଆଉ କିଛି ନାହିଁ ମୋ ପାଖରେ। ରୂପାର ବୋଧେ ଲକେଟ୍ ଅଛି ମୋ ପୁଅର, ବୋଧେ ରହିଯାଇଛି ରାଉରକେଲାରେ। ବାକି ଆପଣମାନଙ୍କ ସହିତ ତ ସେୟାର କଲି, ଦେଖିପାରୁଥିବେ ଏଇସବୁ ଲକେଟ୍ ରୂପାର ତ ମୋ ପୁଅର। ଏଇଟା ଏବେ ମୋ ଶାଶୁ ଶ୍ୱଶୁର ନେଇକି ଯାଇଥିଲେ ମୋ ପୁଅର ଜନ୍ମଦିନକୁ ରାଉରକେଲା। ଏଇଟା ବହୁତ ହି ଲଙ୍ଗ ଥିଲା। ମୁଁ କ'ଣ କଲି ନା କାଟିକି ୟାକୁ ବ୍ରେସଲେଟ୍ ବନେଇ ଦେଇଛି। ଦେଖିପାରୁଥିବେ, ବହୁତ ବଡ଼ ଥିଲା। ତାକୁ ବଡ଼ ମଣିଷ ୟୁଜ୍ କରିପାରିବେ, ଯେହେତୁ 4 ବର୍ଷର ଛୁଆ, ସେ ଏତେ ସାରା ୱେଟ୍କୁ ସେ ସମ୍ଭାଳି ପାରିବନି। ତ ସେଥିପାଇଁ ମୁଁ ଆଇଡ଼ିଆ ଖର୍ଚ୍ଚ କରିକି ବଣିଆ ଦୋକାନ ନେଇକି ଆ ସାଙ୍ଗରେ ଗୋଟେ ବ୍ରେସଲେଟ୍ ତିଆରି କରିଦେଲି। ଏଇଟା ହେଉଛି ତାର ଡିଜାଇନ୍। ଚାଲନ୍ତୁ, ଆଜିର ଥିଲା ଆପଣମାନଙ୍କ ସହିତ ଏଇ ଗୋଲ୍ଡ କଲେକ୍ସନର ଭିଡ଼ିଓ। କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେବ ଭାବୁଥିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି, କିନ୍ତୁ ମୋତେ ସେତିକି ସୁଯୋଗ ମିଳିନି କି ସେତିକି ସମୟ ମୋ ପାଖରେ ନଥିଲା। ମୁଁ ଏମିତି ଆସୁଛି, ଏମିତି ଯାଉଛି, ତ ମୋତେ କରିବାକୁ କେତେବେଳେ ଟାଇମ୍ ନଥିଲା ଭିଡ଼ିଓ। ତ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଛି। କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଯେମିତି ହେଲେ ଜଣେଇବେ। ଆଜିକା ଦୁନିଆରେ ବି ସୁନା ଆମ ପାଇଁ ବହୁତ ବହୁତ କିଛି, କାରଣ ସେ 5 ବର୍ଷ ତଳର ସୁନା ଆଉ ବର୍ତ୍ତମାନର ସୁନା ଭିତରେ ଆକାଶ ପାତାଳ ଫରକ ହେଇଯାଇଛି। ଯାହା ହଉ, ଭଗବାନ ଯେତିକି ଯାହା ଦେଇଛନ୍ତି ସେତିକି ଅଛି। କେମିତି କ'ଣ ଲାଗିଲା ଭିଡ଼ିଓଟା, ପ୍ଲିଜ୍। ଏଣ୍ଡ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ହେଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି କିଛି ଛୋଟ ମୋଟ ଭୁଲ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିପାରିବେ କି ଜଣାଇ ପାରିବେ। ଚାଲନ୍ତୁ, ଏଇଠି ଏଣ୍ଡ କରିବା ଏଇ ଭିଡ଼ିଓଟି। ଗୋଲ୍ଡ କଲେକ୍ସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଯେମିତି ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।